ତାକୁ ସ୍ୱାର୍ଥପର ଦୁନିଆ କୁହାଯାଏ। ଯାହାକୁ ଆପଣ ଅଧିକ ବିଶ୍ୱାସ କରିଥିବେ ଆଉ ବିଶ୍ୱାସ କରି ଭରସା କରିଥିବେ, ଯାହାକୁ ଆପଣ ସତ କହୁଥିବେ ନା ସିଏ ହିଁ ଆପଣଙ୍କୁ ଧୋକା ଦେବ ଆଉ ସତରେ ତାର ଫାଇଦା ହିଁ ଉଠେଇବ। ଆଉ ଯାହାକୁ ଅଧିକ ଭଲ ପାଉଥିବେ ତାକୁ କେବେ ଜଣେଇବା ପାଇଁ ଦେବେନି ମୁଁ ତତେ ଅଧିକ ଭଲ ପାଏ, କାହିଁକି ନା ସେଇ ଭଲ ପାଇବା ଆଳପରେ ସିଏ ଆପଣଙ୍କୁ ଜଳେଇ ଜଳେଇ ମାରିବ। ଆପଣ ଜଳିଯିବେ ତା ଆଖି ଆଗରେ, ତାକୁ ଖୁସି ଲାଗିବ। ଆଉ ଯଦି ତାର କିଛି ହେଇଯିବ ନା, ମୋ ଦେହର ପୁରା କଣ୍ଟା ଫୁଡ଼ିଗଲା, କିନ୍ତୁ ଆପଣଙ୍କ ଦୁଃଖଟା କେବେ ହେଲେ ତାକୁ ଦେଖାଯିବନି, କାହିଁକିନା ସେ ପୁରା ସ୍ୱାର୍ଥପର। ଆପଣଙ୍କ ପାଖକୁ ଆସିଥାଏ କେବଳ ସ୍ୱାର୍ଥ ପୂରଣ କରିବା ପାଇଁ। ସ୍ୱାର୍ଥ ପୂରଣ ହେଇଗଲା, ସେ ତା ବାଟରେ, ଆପଣ ଆପଣ ବାଟରେ। ଯେତେ ବନ୍ଧୁ ହଉ ପରିଜନ ହଉ ଯିଏ ବି ହଉ, ଏ ଦୁନିଆ ସ୍ୱାର୍ଥପର। କାହା ଉପରେ ଅଧିକ ବିଶ୍ୱାସ କରିବେନି କିମ୍ବା କାହା ଉପରେ ଅଧିକ ଭରସା କରି କହିବେନି, କାହିଁକି ନା ଭରସାରେ ଥରେ ଧକ୍କା ଖାଇଗଲେ ନା ଆପଣ ଜାଣିଯିବେ ସେ ବନ୍ଧୁ ପଣିଆଟା କ'ଣ। କାହିଁକି ନା ଆପଣ ଯାହାକୁ ନିଜର, ଅତି ନିଜର ବୋଲି ଭାବିଥିବେ, ଅତି ନିଜର କଥା କହିଥିବେ, ତାହେଲେ ସେ ହିଁ ଆପଣଙ୍କୁ ଧୋକା ଦେବ। ମୁଁ ଠିକ୍ କହିଲି କି ନାହିଁ? ଆପଣମାନେ କୁହନ୍ତୁ। ଯଦି ଏଇ କଥାଟି ଭଲ ଲାଗିଥିବ ଆପଣମାନେ ଲାଇକ୍ କମେଣ୍ଟ ସେୟାର କରିବେ ଏଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସୁଛି, ଜୟ ଜଗନ୍ନାଥ।